ଆରେ ଦୀପା, ଇଏ କଣ? ତମେ ରୋଷେଇ ନ କରି ବଇଛ? ତମେ ତ ଆଜିକୁ 5 ଦିନ ହେଲାଣି ଘରକୁ କିଛି ବି ଟିକେ ଆଣୁନ। ଘରେ ତେଲ ନାହିଁ କି ଲୁଣ ନାହିଁ, ରୋଷେଇ କେମିତି କରିବି? ଆଉ ତାପରେ ବି ତମକୁ କହିଥିଲି ତେଲ ଆଣିବା ପାଇଁ, ଆଣିଛ? ଆଜି ମୁଁ ଯୋଉଠି କାମ ହେଇଥିଲି ସେଇଠି ହିଁ ଆସିଛି। ସେ କହିଲେ ତମେ 2 ଦିନ ପରେ ପଇସା ପାଇବ। ମୁଁ କହିଛି ଆମେ ବହୁତ ଦୁଃଖରେ ଅଛୁ ହେଲା, ହେଲେ ସେ ଶୁଣିଲେନି। ଆଉ ସେ କହିଲେ ତମେ 2 ଦିନ ତଳେ ପଇସା ନେଇଥିଲ, ଆଉ ପଇସା ନାହିଁ, ଆଉ ଯାହା କାମ ସରିଲେ ଦିଆହବ। ତାମାନେ ଏସବୁ ଯୋଉ ଭଜା କରିବା ପାଇଁ ଆଣିଛି ଆଉ ହବନି? ନା, ଆଜି ଏସବୁ ହବନି। ଏମିତିରେ ବି ମତେ ଭୋକ କରୁନି। ଯାଅ, ଆଉ ପରିବା ନେଇକି ଘରେ ରଖିଦବ। ଶୁଣ, ଆମ ଭାଗ୍ୟରେ ଛତିଆଣ ନ ଭଜା ନାହିଁ ତ କଣ ହେଲା? ଏମିତିରେ ବି ଲୋକେ କଣ ଲଙ୍କା ଲୁଣରେ ସନ୍ତୁଷ୍ଟ ନୁହନ୍ତି? ମୁଁ ଠିକ ଜାଣିଛି, ଘରେ କିଛି ନାହିଁ ବୋଲି ତମେ ନ ଖାଇବା ପାଇଁ ବାହାନା କରୁଛ। ଶୁଣ, ତମେ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି। ଟିକେ ବୁଝିବାକୁ ଚେଷ୍ଟା କର। ରାତିରେ ଉପାସରେ ଶୁଅନ୍ତିନି।